ଚାତୁରୀ ଘରେ ନେତ୍ର ପ୍ରାନ୍ତେ ସର୍ବନ୍ନାଣ ବିଶାଳିତ କରିଛି ମନ ମାରିତ ପଛେ ମାରିତ ନୟନେ ସମ୍ଭାଳି ପାରିବ କେତେ କତେ ଚତୁରୀ ଚାତୁରୀ ଘରେ ସେ ଫାର୍ମ ହାଉସ୍ ପଛପଟ କଟେଜର ସେ ଛୋଟେ ପୁରାକୁ ନେଇ ଆମେ ଚାଷରେ କରି ନେଇଆ କରିକି ନେଇଆ ମୋ ଶାଳୀ ରତନ ଶାଳୀ ଶାଳୀ ରତନ ଏତେ ପ୍ରକାର ରାଗ ଆରେ ସବୁ ଶୁଣେ ତୁ କାହିଁ କଥା କହୁନି ଚିତ୍କାର କରିବ ପଳେଇ ଯାଇଛି ସବୁ ଆପଣଙ୍କ ପଇସା କାହା ପଇସା ସବୁ ଆପଣଙ୍କ କେତେ ମରା କୋଳି ମଗର ଯୋଉଟା ପାଇଲାନି ଆଜି ଆଦାୟ କରନ୍ତୁ ଆଜ୍ଞା ତେବେ ଯାଇ ଜାଣିବା ଆମ ସାର୍ଙ୍କ ବହକୁ କେତେ ଫୋନ କଲେ ଫୋନ କରନ୍ତୁ ତୁଳସୀ ବାବୁଟେ ରିଙ୍ଗ ହଉଛି ତୁଳସୀ ସବୁବେଳେ ପୂଜା ବର୍ତ୍ତ କଲୁ ଉଷା କଲୁ ବିପଦ ଖାଲି ବୁଲେଇଲୁ ମୋ ଜୀବନ ତୋ ପାଖରୁ ଯୋଉଟା ପାଇଯାଲେ ସେଇଟା ତ ଭଉଣୀ ଆଜ୍ଞା ଆଜ୍ଞା ଆପଣ ଟିକେ ଯାହା କରିବା କରନ୍ତୁ ମୁଁ ଟିକେ ଭିତରେ ଅଛି ତୁ ତୁ ବାର ଅସଲ କାମ ମୁଁ କଣ ଏଠି ଯାବ ସବୁ ତୁଳସୀ ଦେଖିବ ଡାଇରେକ୍ଟ ଟେଲିକାଷ୍ଟ ଲାଇଭ୍ ଶୋ ଦେଖ ତୁଳସୀ କଣ ହଉଛି ଟୁକୁଡ଼ା ଭଳିଆ ଲାଗୁଛି ମାଲ ସେଇଆ ରସଗୁଲା ଭଳିଆ ପୁଚୁପୁଚୁ ଅଛି कटेज भितर शुआई देती आपन को अपेक्षा करके द्वार मध्य बसती कौटी तुम सान भाई किया राजेंद्र मत क्लोरोफॉर्म सुंगे देकी बेहोश कर मो लिंग केत परिवर्तन मंदिर माई पूजा कुआड़े गला
ମାରିଦେଲେ ବୋଲି ମାନେ ରକ୍ଷା ଆମର ଆଜି କଣ ଦେଇଥାନ୍ତା ମୋ ଜୀବନ ନେଇଥାନ୍ତି ଦି ତିନି କୁଇଣ୍ଟାଲ ଓଜନ ହେବେ ବଟିକା ଖାଇକି ରେପ୍ କରିବା ପାଇଁ କଣ ହଉଛନ୍ତି ରୋଜର ମାଟି ଡାଲା ଭଳିଆ ତାଡି ପକଉଛନ୍ତି ସାନ ଭାଇ ସଜେଇଲା ବଡ ଭାଇ ରେପ୍ କରୁଛି ଏଠି ବେଶୀ ସମୟ ରହିଲେ ସତକୁ ସତ ରେପ୍ ହେଇଯିବି ପେଟରେ ପିଲା ରହିଗଲା ମୋଠି ପୁଅ ଉଦ୍ଧବ ହେଇଯିବି ମୋର ଏ ଚାକିରି ଦରକାର ନାହିଁ ମୁଁ ଯାଉଛି ନା ରକ୍ତ ଧରିବନି ଖାଲି ଘର